ଲାଉ ଏମିତିରେ ବି ବହୁତ ଲୋକଙ୍କୁ ପସନ୍ଦ ନଥାଏ। ସେଥିପାଇଁ ମୁଁ ଲାଉର ଏମିତି ଗୋଟେ ରେସିପି ଆଣିଛି ଯାହାକୁ ଲାଉ ପସନ୍ଦ ନଥିବ ବି ଏତେ ଟେଷ୍ଟି ଲାଗିଛି ଏହି ଚିଲାର ରେସିପିଟା, ଆପଣଙ୍କୁ ନିହାତି ପସନ୍ଦ ଆସିବ। ସେଥିପାଇଁ ମୁଁ ଏଠି ଲାଉକୁ ନେଇକି ଭଲ ଭାବରେ ଚୋପା ଛଡ଼େଇ ଦେବା, ତାକୁ ଗ୍ରେଟ୍ କରିକି ଲାଉର ବହୁତ ପରିମାଣର ହେଲ୍ଦି ପରିବା। ଏହା ଆମ ବଡ଼ିର ୱାଟର ଲେଭେଲକୁ ବାଲାନ୍ସ ରଖିଥାଏ। ଆପଣ ଯଦି ଏହାର ଜୁସ୍ ପିଇବେ ମଧ୍ୟ ବହୁତ ଭଲ ହୋଇଥାଏ। ଏଠି ମୁଁ ଲାଉକୁ ଗ୍ରେଟ୍ କରିକି ନେଇଯିବି। ତାକୁ ଆମେ ଭଲ ଭାବରେ ଏମିତି ଗ୍ରେଟ୍ କରିଦେବା। ଗ୍ରେଟ୍ କରିକି ତାକୁ ଗୋଟେ ବାଉଲକୁ ଆମେ ଟ୍ରାନ୍ସଫର୍ କରିଦେବା। ତାପରେ ମୁଁ ଏଠି ବନ୍ଧାକୋବି ମଧ୍ୟ ଚପ୍ କରିବା ପାଇଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ୟାକୁ ଆମେ ଭଲ ଭାବରେ କାଟିକି ଗ୍ରେଟର ସାହାଯ୍ୟରେ ଆମେ ଏହାକୁ ଗ୍ରେଟ୍ କରିବା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ କରିବେ ପ୍ଲିଜ୍। ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ତ ସେଥିପାଇଁ ମୋତେ କମେଣ୍ଟ କିଛି ଆସୁନି ଭିଡ଼ିଓରେ। ଏବେ ମୁଁ ଗ୍ରେଟ୍ କରୁଛି ବନ୍ଧାକୋବିକୁ, ଦେଖିପାରୁଥିବେ ଭଲସେ ଆମର ଗ୍ରେଟ୍ ହେଇଯାଇଛି। ସେଥିରେ ମୁଁ ଦୁଇଥର ଏମିତି ଗ୍ରେଟ୍ କରିକି ଦେଇଛି। ଅଳ୍ପ ଲୁଣ ତାପରେ ଆଡ଼୍ କରିଦେଇଛି। ଅଳ୍ପ ଲୁଣ ଦେଇକି ଆମେ ଗୋଳେଇକି ଛାଡ଼ିଦେବା କିଛି ସମୟ ପାଇଁ, ଟିକେ ସଫ୍ଟ ହେଇଯିବ। ତାପରେ ମୁଁ ଏଠୁ 3-4 କୁଲା ରସୁଣ, 2-3ଟା କଞ୍ଚା ଲଙ୍କା, ଅଳ୍ପ ଅଦାକୁ ଛେଚି ନେଇଛି। ଏଠି ମୁଁ ଗାଜରକୁ ମଧ୍ୟ ଗ୍ରେଟ୍ କରିକି ନେଇଛି। ଗୋଟେ ବଡ଼ ପିଆଜ ଆଉ ଅଦା ରସୁଣ ଛେଚା ଦେଇଛି। ଅଳ୍ପ ଟେଷ୍ଟ ଆକର୍ଡିଂ ଲୁଣ। ଏଠି ମୁଁ ଅଟା ଅଧା କପ୍ ନେଇଛି, ଆଉ ମାଣ୍ଡିଆ ଅଧା କପ୍, ଆଉ 1 କପ୍ ପାଖାପାଖି ମୁଁ ବେସନ ଆଡ଼୍ କରିଛି। ପଛରେ ମଧ୍ୟ ଅଳ୍ପ ଟିକେ ଆଡ଼୍ କରିଥିଲି ମୁଁ ବେସନ, ସେ ଭିଡ଼ିଓରେ ଆଣିବା ପାଇଁ ଭୁଲିଯାଇଛି। ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଅଳ୍ପ ଟିକେ ପାଣି ଦରକାର ହେଲେ ପାଣି ଅଳ୍ପ ଦେବା। ମୁଁ 1/2 କପ୍ ଖଣ୍ଡେ ପାଣି ଏଥିରେ ଆଡ଼୍ କରିଛି। ଏବେ ମୁଁ ରିଫାଇନ୍ ଅଏଲ୍ରେ ବନାଉଛି, ଆପଣ ଚାହିଁଲେ ଏହାକୁ ଘିଅରେ ମଧ୍ୟ ବନେଇ ପାରିବେ। ଏବେ ମୁଁ ଏହାକୁ ଚିଲାର ସେପ୍ ଦେଇଦେବି। ସ୍ପ୍ରେଡ଼୍ କରିଦେବା ଚାମଚ ସାହାଯ୍ୟରେ। ତାପରେ ସ୍ପ୍ରେଡ଼୍ କରିକି କିଛି ସମୟ ପାଇଁ ଆମେ ଏହାକୁ 2 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ଭେଜିଟେବୁଲ୍ସ ବହୁତ ପରିମାଣରେ ଅଛି, ଟିକେ ସିଝିବା ପାଇଁ ଆଉ କ୍ରିସ୍ପି ହେବା ପାଇଁ ଟାଇମ୍ ଲାଗିବ। ତାପରେ ଆମେ ଭଲ ଭାବରେ ତାକୁ ଓଲଟେଇକି ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ସେକିକି ପ୍ଲେଟ୍ରେ ସର୍ଭ କରିବା। ଏହାକୁ ମୁଁ ଦହି ସହିତ ସର୍ଭ କରିଛି। ଆପଣ ଏହାକୁ ଚଟଣି ସହିତ ବି ଯେକୌଣସି ଚଟଣିରେ ବି ସର୍ଭ କରିପାରିବେ। ତାକୁ ଖାଇବା ବହୁତ ହିଁ ଟେଷ୍ଟି। ଆଉ ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣମାନଙ୍କୁ ଏହି ଚିଲାର ରେସିପିଟି କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।